ଅଗନା ଅଗନି ବନସ୍ତରେ ଅନେକ ପଶୁପକ୍ଷୀ ରହୁଥିଲେ। ହାତୀ, ବାଘ, ଭାଲୁ, ସିଂହ, ବିଲୁଆ, ଠେକୁଆ ଆଉ ଗଧ ଇତ୍ୟାଦି ପ୍ରାଣୀ ରହୁଥିଲେ। ଗୋଟିଏ ହାତୀ ଏବଂ ବିଲୁଆ ମଧ୍ୟରେ ଥିଲା ନିବିଡ଼ ବନ୍ଧୁତା। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦୁହେଁ ଦୁହିଁଙ୍କୁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ। ସେଇ ବନସ୍ତକୁ ଲାଗିକି ଥିଲା ଗୋଟିଏ ନଦୀ। ବେଳେବେଳେ ଖରାଦିନେ ନଦୀରୁ ପାଣି ଶୁଖିଯାଏ ଆଉ ପଶୁପକ୍ଷୀମାନେ ଜଳକଷ୍ଟର ସମ୍ମୁଖୀନ ହୁଅନ୍ତି। ବିଲୁଆ ଆଉ ହାତୀ ବି ଠିକ୍ ସେମିତି ଜଳକଷ୍ଟକୁ ସାମ୍ନା କରନ୍ତି। ସେ ଦୁହିଁଙ୍କ ଭିତରେ ଥିବା ବନ୍ଧୁତ୍ୱକୁ ଅନ୍ୟ ପଶୁମାନେ ଈର୍ଷା ଦୃଷ୍ଟିରେ ଦେଖନ୍ତି। ଏ ହାତୀ ଭାଇ, ତୁ ତ ମୋଟାଟା, ଜମାରୁ ଦୌଡ଼ି ପାରୁନୁ, ଆଉ ମତେ ଛୁଇଁବୁ କେମିତି? ଧେତ୍, ମୁଁ ଆଉ ପାରିବିନି, ଯା। ତୁ ବହୁତ ଜୋରରେ ଦୌଡୁଛୁ, ମୁଁ ତ ସାଙ୍ଗରେ ଆଉ ଖେଳିବିନି। ହଉ ହଉ, ତୁ ମନ ଦୁଃଖ କର ନା, ମୁଁ ଆସ୍ତେ ଆସ୍ତେ ଦୌଡ଼ିବି ଏଥର। ମତେ ଆଉ ସେ କଥା କହନା, ମୁଁ ନିଶ୍ୱାସ ନେଇପାରୁନି ଠିକରେ। ଏଇଠି ଟିକେ ଛିଡା ହ ମୋ ପାଖରେ। ସତ କଥା କହିଲୁ, ତୁ ମତେ ଖେଳରେ ହରେଇ ଦଉଛୁ ବୋଲି ନିଜକୁ ମୋଠୁ ବଡ ବୋଲି ଭାବୁନୁ ତ? ଇଏ କେମିତି କଥା କହୁଛ ହାତୀ ଭାଇ? ତମ ବଳ ସାଙ୍ଗରେ ମୁଁ କଣ ସରି? ତମେ କେତେ ବଡ ପ୍ରାଣୀ, କେତେ ଶକ୍ତି ତମର। ତମକୁ ତ ବଣର ଅଧିକାଂଶ ପ୍ରାଣୀ ଡରନ୍ତି, ଆଉ ମୁଁ ତ ଛାର ବିଲୁଆଟେ। ତମ ଆଗରେ ମୋ ଭଳି 20ଟା ବିଲୁଆ ଛିଡା ହେଲେ ସମାନ ହେଇପାରିବ। ସେମିତି କହନା ବିଲୁଆ ଭାଇ, ମୋ ପାଖରେ ଖାଲି ବଳ ଥିଲେ କଣ ହେଲା, ତୋ ପାଖରେ ଯୋଉ ବୁଦ୍ଧି ଅଛି, ତୋରି ବୁଦ୍ଧି ପାଇଁ ତ ଆମେ ଦି ଜଣ ସବୁ ଜାଗାରେ ଜିତି ଯାଉଛୁ। କେତେ କେତେ ବାଘ ଆଉ ସିଂହକୁ ପାଣି ପିଆଇ ଦେଇଛୁ ତୁ। ଥାଉ ଥାଉ, ମତେ ଆଉ ପ୍ରଶଂସାରେ ପୋତି ପକାଅନି। ମତେ ବହୁତ ଭୋକ ହେଲାଣି, ଚାଲ ଯିବା ଖାଇବା। ହଉ ଚାଲ। ଧୀରେ ଧୀରେ ଖରାଦିନ ଆସିଲା। ବଣ ପାଖରେ ଥିବା ନଦୀରୁ ପାଣି ଶୁଖିଗଲା। ନଈରେ ଯୋଉଠି ପାଣି ଥିଲା ତାହା କୂଳଠାରୁ ଅନେକ ଦୂରରେ ଥିଲା। ଦିନେ ହାତୀ ଆଉ ବିଲୁଆ ଜଳକଷ୍ଟ ସହି ନପାରି ପାଣି ପିଇବା ପାଇଁ ଚାଲିଲେ ନଈ ଭିତରକୁ। ହାତୀ ଭାଇ, ଏ ଖରା ଦିନ କାହିଁକି ଆସୁଛି ମୁଁ କିଛି ବୁଝିପାରୁନି। ଏ ପାଣି କାହିଁକି ଏତେ ଶୀଘ୍ର ଶୁଖି ଯାଉଛି ସେ କଥା ମୁଁ ବି ବୁଝିପାରୁନି। ହଁ, ଖରା ଦିନ ଆସୁ ପଛେ, ହେଲେ ପାଣିଟା ପାଖାପାଖି ରହିଲେ କଣ ଅସୁବିଧା ହୁଅନ୍ତା? କଣ କରିବାରେ ଭାଇ, ସବୁ ଆମ କପାଳ। କେତେ ଥର ଭାବିଲିଣି ଯେ ଏଇ ଖରାଦିନ ପୂର୍ବରୁ ଏ ବଣ ଛାଡ଼ି ଅନ୍ୟ ଗୋଟେ ବଣକୁ ପଳେଇବି, ହେଲେ ଯାଇପାରୁଛି କୋଉଠି? ଓହୋ, ନଈ ପାଖାପାଖି ଆମେ ପହଞ୍ଚି ଗଲେ। ଠିକ ଯେ, ହେଲେ ମତେ ଯାହା ଲାଗୁଛି ମୁଁ ଆଉ ପାଣି ପାଖରେ ପହଞ୍ଚି ପାରିବିନି, ତା ଆଗରୁ ବାଟରେ ପଡି ମରିଯିବି। କି କଥା କହୁଛୁ ବିଲୁଆ ଭାଇ, ମୁଁ ପା ତୋ ସାଙ୍ଗରେ ଅଛି। ସାଙ୍ଗରେ ଥିଲେ କଣ ହବ, ଜୀବନ କଣ ତୋ ହାତରେ ଅଛି? ନା ଆଉ ନୁହଁ, ମୁଁ ଆଉ ଚାଲି ପାରିବିନି। ମୋ ତଣ୍ଟି ଶୁଖି ଯାଉଛି, ମୋ ପ୍ରାଣ ଛାଡି ଯାଉଛି। ଆহ ମାଲୋ। ବିଲୁଆ ଭାଇ, ଏ ବିଲୁଆ ଭାଇ, ମୋ ପାଖରେ ଗୋଟେ ଉପାୟ ଅଛି। କଣ? ଶୁଣ, ମୋ ପେଟର ଗୋଟିଏ ଗ୍ରନ୍ଥି ଭିତରେ ପାଣି ଅଛି। ତୁ ମୋ ପେଟ ଭିତରକୁ ଯାଇ ପାଣି ପିଇ ପାରିବୁ, ହେଲେ ମନେ ରଖ, ଆଖି ବନ୍ଦ କରି ପିଇବୁ, ଆଉ ଆଖି ବନ୍ଦ କରି ପାଣି ପିଇକି ଫେରିବୁ। ମୁଁ ତୋ ପେଟ ଭିତରକୁ ଯିବି? ଆରେ ହଁ, ତୁ ଶୀଘ୍ର ଆସ ବିଲୁଆ ଭାଇ, ଡେରି କରନି, ତୋର ପାଣି ପିଇବା ନିହାତି ଦରକାର। ହଉ। ଓଦା ଓଦା କଣ ଲାଗୁଛି? ପାଣି କୋଉଠି ଅଛି କେମିତି ଜାଣିବି? ଆଖି ଖୋଲିଲେ ତ ଜଣା ପଡିବ ନା। କିଛି ଅସୁବିଧା ନାହିଁ ମ, ମୁଁ ତ ହାତୀ ଭାଇ ପେଟ ଭିତରେ ଅଛି, ସେ କେମିତି ଜାଣିବ ମୁଁ ଆଖି ଖୋଲିଲି ବୋଲି? ବାଃ, କେତେ ସୁନ୍ଦର ହେଇଛି, ୟାକୁ ଖାଇଲେ ହୁଅନ୍ତାନି? ନା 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 ନା, ହାତୀ ଭାଇ ଜାଣିଲେ ରାଗିବ। ନା ମ, ସେମିତି କିଛି ହବନି, ଟିକେ ଖାଇଦେବି। ବିଲୁଆ ଭାଇ, ବିଲୁଆ ଭାଇ, ତୁ କଣ କରୁଛୁ? ତା ମାନେ ତୁ ଆଖି ଖୋଲିଦେଲୁ? ସେଇଟା ମୋ କଲିଜା ବିଲୁଆ ଭାଇ, ତାକୁ ଖାନି, ସେଥିରେ ହାତ ମାରନି। ଖାଉଛି ମାନେ ଆଉ ଟିକେ ଖାଇଦେଲେ କଣ ଅସୁବିଧା ଅଛି? କିଛି ହବନି ମ। କଲିଜା ଖାଇଦେଲା ପରେ କୋଉ ପ୍ରାଣୀ କଣ ଆଉ ବଞ୍ଚିପାରିବ? ସେମିତି ହାତୀ ବି ବଞ୍ଚିପାରିଲାନି, ଛଟପଟ ହେଇ ମରିଗଲା। ଆଉ ତା ପେଟ ଭିତରେ ରହି କଲିଜା ଖାଇଥିବା ବିଲୁଆଟା ବି ଶେଷ ନିଶ୍ୱାସ ତ୍ୟାଗ କଲା।